କୁମ୍ଭୀର ଏବଂ ମଣିଷକୁ ନେଇ ଅନେକ ଲୋକକଥା ପ୍ରଚଳିତ। ସେଥିମଧ୍ୟରୁ ଗୋଟିଏ ଲୋକପ୍ରିୟ କାହାଣୀ ହେଉଛି କୁମ୍ଭୀର ଓ ଚତୁର ମଣିଷ। ଏହି ଗପଟି ମୁଖ୍ୟତଃ ବିଶ୍ୱାସଘାତକତା ଏବଂ ବୁଦ୍ଧିର ପ୍ରୟୋଗ ଉପରେ ଆଧାରିତ। ଏଠାରେ ସେହି ସୁନ୍ଦର କାହାଣୀଟି ରହିଲା, କୁମ୍ଭୀର ଏବଂ ମଣିଷ, ଲୋକକଥା। ଉପକ୍ରମ, ଥରେ ଏକ ନଦୀ କୂଳରେ ଜଣେ ମଣିଷ ଯାଉଥିବା ସମୟରେ ଦେଖିଲା ଯେ ଏକ କୁମ୍ଭୀର ପାଣି ଅଭାବରୁ ବାଲି ଉପରେ ପଡ଼ି ଛଟପଟ ହେଉଛି। କୁମ୍ଭୀରଟି ମଣିଷକୁ ଦେଖି କାକୁତି ମିନତି ହୋଇ କହିଲା, "ଭାଇ, ମୋତେ ଦୟାକରି କାନ୍ଧରେ ବୋହି ନଦୀ ପାଣିରେ ଛାଡ଼ିଦିଅ। ମୁଁ ତୁମର ଏହି ଉପକାର କେବେ ଭୁଲିବି ନାହିଁ।" କୁମ୍ଭୀରର ବିଶ୍ୱାସଘାତକତା। ମଣିଷଟି ଦୟାଳୁ ଥିଲା। ସେ କୁମ୍ଭୀରକୁ କଷ୍ଟେମଷ୍ଟେ କାନ୍ଧରେ ବୋହି ନେଇ ପାଣି ଭିତରେ ଛାଡ଼ିଦେଲା। କିନ୍ତୁ ପାଣିକୁ ଯିବା ମାତ୍ରେ କୁମ୍ଭୀରର ସ୍ୱଭାବ ବଦଳିଗଲା। ସେ ମଣିଷର ଗୋଡ଼କୁ କାମୁଡ଼ି ଧରିଲା ଏବଂ କହିଲା, "ମୋତେ ବହୁତ ଭୋକ ଲାଗୁଛି। ମୁଁ ଆଜି ତୁମକୁ ହିଁ ଖାଇବି।" ମଣିଷଟି ଆଶ୍ଚର୍ଯ୍ୟ ହୋଇ କହିଲା, "ଏଇଟା କି ପ୍ରକାର ନ୍ୟାୟ? ମୁଁ ତୁମର ଜୀବନ ବଞ୍ଚାଇଲି ଆଉ ତୁମେ ମୋତେ ହିଁ ଖାଇବାକୁ ଚାହୁଁଛ?" କୁମ୍ଭୀର କହିଲା, "ଏଇଟା ହିଁ ଦୁନିଆର ନିୟମ, ଉପକାରୀକୁ ଅପକାର କରିବା।" ନ୍ୟାୟ ବିଚାର। ମଣିଷଟି କହିଲା, "ଠିକ୍ ଅଛି, ଆମେ ଅନ୍ୟ କାହାକୁ ପଚାରିବା। ଯଦି ସେ କହିବେ ଯେ ତୁମ କଥା ଠିକ୍, ତେବେ ତୁମେ ମୋତେ ଖାଇଯିବ।" ସେମାନେ ପ୍ରଥମେ ଏକ ଆମ୍ବ ଗଛକୁ ପଚାରିଲେ। ଗଛଟି କହିଲା, "ମଣିଷ ଜାତି ବଡ଼ ସ୍ୱାର୍ଥପର। ସେମାନେ ମୋ ଠାରୁ ଫଳ ଖାଆନ୍ତି, ମୋ ଛାଇରେ ଶୁଅନ୍ତି, କିନ୍ତୁ ଶେଷରେ ମୋ ଡାଳ କାଟି ଦିଅନ୍ତି। କୁମ୍ଭୀର ଠିକ୍ କହୁଛି।" ତାପରେ ସେମାନେ ଏକ ବୁଢ଼ା ବଳଦକୁ ପଚାରିଲେ। ବଳଦଟି କହିଲା, "ମୁଁ ମାଲିକର ବହୁତ ସେବା କଲି, ହେଲେ ଏବେ ମୁଁ ବୁଢ଼ା ହୋଇଗଲି ବୋଲି ସେ ମୋତେ ବାହାର କରିଦେଲା।" ମଣିଷ ଖାଇବା ଯୋଗ୍ୟ। ବିଲୁଆର ଚତୁରତା। ମଣିଷଟି ନିରାଶ ହୋଇଗଲା। ଶେଷରେ ସେଠାକୁ ଏକ ଚତୁର ବିଲୁଆ ଆସିଲା। ମଣିଷଟି ବିଲୁଆକୁ ସବୁ କଥା କହିଲା। ବିଲୁଆ ବୁଝିଗଲା ଯେ ମଣିଷଟି ସତ କହୁଛି। ସେ କହିଲା, "ମୁଁ ଏମିତି ବିଶ୍ୱାସ କରିପାରିବି ନାହିଁ। ଏତେ ବଡ଼ କୁମ୍ଭୀରଟା ଏହି ଛୋଟ ମଣିଷର କାନ୍ଧରେ କେମିତି ଆସିଲା? ମୋତେ ଦେଖାଅ, ସେ ସମୟରେ କୁମ୍ଭୀର କେଉଁଠି ଥିଲା ଆଉ ମଣିଷ କେମିତି ତାକୁ ଟେକିଥିଲା।" କୁମ୍ଭୀର ନିଜ ଗର୍ବରେ ବିଲୁଆକୁ ଦେଖାଇବା ପାଇଁ ପାଣିରୁ ବାହାରି ପୁଣି ସେହି ଶୁଖିଲା ବାଲି ଉପରକୁ ଆସିଗଲା। ଯେମିତି କୁମ୍ଭୀରଟି ବାଲି ଉପରକୁ ଆସିଛି, ବିଲୁଆ ମଣିଷକୁ କହିଲା, "ଆରେ ବୋକା, ଏବେ ଛିଡ଼ା ହୋଇ କ'ଣ ଦେଖୁଛୁ? ନିଜ ଜୀବନ ନେଇ ଏଠାରୁ ଦୌଡ଼ି ପଳାଅ।" ଶେଷ କଥା, ମଣିଷଟି ତୁରନ୍ତ ସେଠାରୁ ପଳାଇ ନିଜ ଜୀବନ ବଞ୍ଚାଇଲା। କୁମ୍ଭୀରଟି ନିଜ ମୂର୍ଖାମି ପାଇଁ ପୁଣି ଛଟପଟ ହେଲା। ଶିକ୍ଷା, ଦୁଷ୍ଟ ଲୋକଙ୍କୁ ସାହାଯ୍ୟ କରିବା ପୂର୍ବରୁ ସାବଧାନ ରହିବା ଉଚିତ ଏବଂ ବିପଦ ସମୟରେ ଧୈର୍ଯ୍ୟ ନହରାଇ ବୁଦ୍ଧି ପ୍ରୟୋଗ କରିବା ଆବଶ୍ୟକ। ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା?